ଆଶା କରୁଛି ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଆଜି ଭିଡ଼ିଓଟା ବୁଧବାର ସନ୍ଧ୍ୟାରେ ହିଁ ଷ୍ଟାର୍ଟ କରୁଛି, ଦିନ ସାରା ଟାଇମ୍ ମିଳିଲା ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଏବେ ମୁଁ ଯାଉଛି ରୋଷେଇ କରିବି, ଜଲ୍ଦି ଜଲ୍ଦି ଆସନ୍ତୁ ଫ୍ରେଣ୍ଡ ମାନେ, କିଏ ଖାଇବେ କ'ଣ ଖାଇବୁ ଗଲା ଢାଣିଦେଲୁ, ମୋବାଇଲ ଦେଖିବୁ, ବିସ୍କୁଟ ଆଟୁନ ଦେଖିବୁ, ଖାଲି ବିସ୍କୁଟ ଖାଇବ ତୋର ଆଟୁନ ଦେଖାହବ, ସେମିତି କଣ କରୁଛୁ ପାଣି ଢାଳି ହବ ସକାଳ। ଆପଣମାନେ ବି ଭଲରେ ବି ଥିବେ ମୋ ଅନୁମାନ ଯାହା, ଆଉ ଆପଣମାନଙ୍କ ଆଶ୍ୱାସ ସବୁ ବି ଭଲରେ ଅଛି। ମୋର ଆଜି ଡେଲି ଡେଲି ରୁଟିନ୍ କ'ଣ ମୁଁ ତୁମକୁ ଆଜି ଜଣେଇବି, ଡେଲି କେଉଁ କାମ କରେ ବୁଝା ହବ। ଆଳୁ ତରକାରୀ ଅଣ୍ଡା ସିଝା ମୋ ଠାକୁର ଅଛନ୍ତି। ବ୍ଲଡ଼ କେମିତି ବାହାରିଲା ଜଲ୍ଦି ଦେଖା ଡେରି ହେଲା।